ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ଅନାବିଳ ପ୍ରେମ ଓ ଅତୁଟ ସମ୍ପର୍କର ପର୍ବ। ଭାଇ ହାତରେ ସ୍ନେହ ଓ ସୁରକ୍ଷାର ଡୋରି ବାନ୍ଧିଛି ଭଉଣୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବି ବାନ୍ଧିଛନ୍ତି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ ଆସି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଓଡ଼ିଶାରୁ 25 ଜଣ ଛାତ୍ରଛାତ୍ରୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ବି ଯାଇ ପହଞ୍ଚିଥିଲେ ରାଷ୍ଟ୍ରପତି ଭବନରେ। ଦ୍ରୌପଦୀ ମୁର୍ମୁଙ୍କୁ ରାକ୍ଷୀ ବାନ୍ଧି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପିଲାମାନେ। ଏହାସହ ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ରାକ୍ଷୀ ବାନ୍ଧିଛନ୍ତି। ସାର୍, କେବେ ଆମେ ଭାବିବି ନଥିଲୁ କି ଜୀବନରେ ଆମେ ରାଷ୍ଟ୍ରପତିଙ୍କୁ ଭେଟି ପାରିବୁ ବୋଲି। ଆମକୁ ସରକାର ଏପରି ସୁଯୋଗ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଆଉ ସରକାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ସାର୍, ସେ ଯେହେତୁ ଆମ ହାତରୁ ନେଲେ ସେତିକି ସାର୍ ଆମକୁ ବହୁତ ଖୁସି ଲାଗିଲା, ଆଉ ତାଙ୍କ ସହିତ ଏମିତି ସାକ୍ଷାତକାର, ତାଙ୍କ ସହ କଥା ହେବା, ଏମିତି ତାଙ୍କ ସେଇ ଭବନରେ ସମୟ ବିତାଇବା, ଏହା ତ ଗୋଟେ ସ୍ୱପ୍ନରୁ ଇଏ ହେଇଥିଲା ଯୋଉଟା କି ଆଜି ପୂର୍ଣ୍ଣ ହେଇଗଲା। ସାର୍, କୁନି କୁନି ସ୍କୁଲ ପିଲାଙ୍କ ହାତରୁ ରାକ୍ଷୀ ବାନ୍ଧିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପିଏମ୍ଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ କଥା ହୋଇଥିଲେ। ପିଏମ୍ ମୋଦିଙ୍କର ନିଜ ମାଆଙ୍କ ସହ ଥିବା ଏକ ଫଟୋ ଲଗାଇ ରାକ୍ଷୀ ତିଆରି କରି ଆଣିଥିଲେ ଜଣେ ଝିଅ, ଯେଉଁଥିରେ ଲେଖା ଥିଲା ଏକ ପେଡ଼ ମା କେ ନାମ। ଏ ରାକ୍ଷୀ ନିଜ ହାତରେ ବାନ୍ଧିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ତାଙ୍କ ଭଉଣୀ ରାସମଣି ମାଝୀ। ତାଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ପରେ ପରେ ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନରୁ ଆସିଥିବା ଝିଅମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। କିଛି ସାମ୍ବାଦିକା ବି ମୁଖ୍ୟମନ୍ତ୍ରୀଙ୍କ ହାତରେ ସ୍ନେହ ଓ ସୁରକ୍ଷାର ଡୋରି ରାକ୍ଷୀ ବାନ୍ଧିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖଙ୍କୁ ବି ରାକ୍ଷୀ ବାନ୍ଧିଥିଲେ ଝିଅମାନେ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗମା ପୂର୍ଣ୍ଣିମା ପର୍ବ ମଧ୍ୟ, ଏହି ଶୁଭ ଅବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ଏବଂ ସେମାନଙ୍କୁ ସୁରକ୍ଷା କେମିତି ମିଳିବ ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରୁତି ଦେଉଛି। ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ। ସଂସ୍କୃତି ପରମ୍ପରାର ଗୋଟେ ବହୁତ ବଡ଼ ସଂକଳ୍ପର ଦିନ ଏବଂ ସମସ୍ତ ଆତ୍ମୀୟତାର ଦିନ ଏବଂ ଦୃଢ଼ତାର ଦିନ, ଏବଂ ରକ୍ଷାବନ୍ଧନ ହେଉଛି ରକ୍ଷାର କବଚ, ରକ୍ଷା କବଚ, ସମସ୍ତେ ସମସ୍ତଙ୍କୁ ରକ୍ଷାର ଦାୟିତ୍ୱ। କାହାର ବିପଦ ବେଳେ ଆମେ ଛିଡ଼ା ହେବା, ଅସୁବିଧା ବେଳେ ଛିଡ଼ା ହେବା। ଭଉଣୀ ଭାଇକି ରାକ୍ଷୀ ବାନ୍ଧେ ତା ରକ୍ଷା ଦାୟିତ୍ୱ ଭାଇ ନେବ, ଭାଇ ଭାଇକି ରାକ୍ଷୀ ବାନ୍ଧେ, ସମସ୍ତେ ଆମେ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ କରିବା ଏବଂ ରକ୍ଷାର ଦାୟିତ୍ୱ ନେବା। ଏଇ ତ ପବିତ୍ର ରକ୍ଷାବନ୍ଧନ ପର୍ବ ଆଜି, ଏବଂ ଯେତେ ପର୍ବ ସନାତନ ଧର୍ମରେ ଅଛି ବୋଧେ ଇଏ ପର୍ବ ଠାରୁ ଆଉ ପବିତ୍ର ପର୍ବ ଭିନ୍ନ ପୃଷ୍ଠଭୂମିରେ ଆପଣ ପାଇବେ। ଭାରତବର୍ଷ ସନାତନ ଧର୍ମରେ ସବୁଠାରୁ ପବିତ୍ର ପର୍ବ ଏଇଟା, ସବୁ ଭଉଣୀମାନଙ୍କୁ ଓଡ଼ିଶାର ଏବଂ ଭାରତବର୍ଷର ଏବଂ ମାନବ ସମାଜରେ ସବୁ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ଏହି ପବିତ୍ର ବନ୍ଧନ, ଏହି ପରମ୍ପରା ରହିଆସିଛି ଆମର ଯୁଗ ଯୁଗ ଧରି। ଆଜି ଆମେ ବହୁତ ଖୁସି, ଆମେ ଆସି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲୁ। ଆମମାନଙ୍କ ପାଇଁ ଆଶୀର୍ବାଦ, ଆମମାନଙ୍କ ପାଇଁ ଭଲ ପାଇବା, ସୁରକ୍ଷା, ସବୁ ଜିନିଷର ସେ କାମନା କଲେ, ଆଉ ଆମେମାନେ ବହୁତ ଗର୍ବିତ ଓ ଖୁସି। ପବିତ୍ର ଗମ୍ଭା ପୂର୍ଣ୍ଣିମା ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଇଁ ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ବିନ୍ଧାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।